ଆଉଟ କଡ ଗଲା ଏ କାଟି ଦବ ଆରେ ବାଡି କାଟି ଦବ ବ୍ଲଗିଂ ଦେଖି ମୋଡ ଟିକେ ଏଇ ବ୍ଲଡି ବ୍ଲଡି ବନ ସତ ବାଜବ ବାପ ଝିଅଙ୍କ ପ୍ରେମ ଦିଦି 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 ଯୋ ଆଲେ ଦିଅ ଆଡି ଆଡି ତଳେ ଘୁତଳେ ଆପ ଲେଖି କଣ Hey guys, welcome back to my vlog. So, you have already thumbnail dekhi jani thibe ki mo kwad aschi. Mo aji actually aschi Jagatsingpur. And actually mo already mo friend ra ghara. So, mo hetme aschi. And kon pa aschi ko utme aschi apna video continue karon to jani paribe. And jo mane Jagatsingpur ni athar comment ra bhi video apna kemiti lagila. Mo jo pote jaichi jo pote kon karichi jo try karchi cover kariya pai. I hope apna video bhal lagibo. Jodi bhal lagila video like kariya jamar bhulibe na and video ko subscribe channel ko subscribe kar debe. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଣ୍ଡ ମୋତେ ଆଉ ଘଣ୍ଟେ ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ ସେଠି ଚାଲନ୍ତୁ ଆପଣମାନେ ଯେଉଁ ପ୍ରିଭିୟସ୍ଲି ରାସ୍ତା ଦେଖିଲେ ନା ଯେଉଁ କାମ ହେଉଥିଲା ଆଗ ସବୁ ରାସ୍ତା ଏମିତି ଟାଇପ୍ର ଥିଲା ଜଙ୍ଗଲ ଜଙ୍ଗଲ ଟାଇପ୍ର ଯେଉଁଟାକି ଆଉ ନାହିଁ ଏବେ ସୋ ସ୍ୟାଡ୍ ଛାଡ଼ନ୍ତୁ ଯିବା ଆଉ ଏଇଟା ହେଉଛି ଜଗତସିଂହପୁର ମାର୍କେଟ ମାନେ ଏଇଟା ତା'ର ମେନ୍ ମାର୍କେଟ ଆଉ ବାକି ସବୁ ଛୋଟ ଛୋଟ ମାର୍କେଟ କିନ୍ତୁ ଏଇଟା ତା'ର ମେନ୍ ମାର୍କେଟ ଭଲ ମାର୍କେଟ ଆକ୍ଚୁଆଲି ମାନେ ବେଶୀ ଛୋଟ ନୁହଁ ଯଦି ମାନେ କମ୍ପେୟାର କରିବି ତାଳଚେର ମାର୍କେଟ ସହିତ ତାହେଲେ ଅବଭିଅସ୍ଲି ତାଳଚେର ମାର୍କେଟ ତ ବଡ଼ ବଟ୍ ଏହାର ମାନେ କ'ଣ କହିଲେ ଡିଜାଇନଟା ଭଲ ମାନେ ଯେଉଁ ୱେରେ ଏଇଟା ମାନେ ପ୍ଲାନିଂ ହେଇଛି ନା ସେଇଟା ମୋତେ ବହୁତ ଭଲ ଲାଗିଲା ଏଠି ଗୋଟେ ଅଛି ଭି ବଜାର ଯେଉଁମାନେ ଜଗତସିଂହପୁର ଦୟାକରି ମୋତେ ଟିକେ ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ ଏଇଟା ହେଉଛି ଜଗତସିଂହପୁର ମାର୍କେଟ ଏଇଟା ଜଗତସିଂହପୁର ମେଡ଼ିକାଲ ଏଇ
ଏଇଟା ହେଉଛି ମେଡିକାଲ ଜଗତସିଂହପୁରର ଆଉ ମୁଁ ଜଗତସିଂହପୁର ବହୁତ ଥର ଆସିଛି ବହୁତ ଥର ମାନେ ଅଗଣିତ ତ ଏବେ ଆମେ ଆସି ପହଞ୍ଚିଗଲେ କଣିଆ ମାର୍କେଟ ଆଣ୍ଡ ଏଇଟା ହେଉଛି ସହମିଲି ଛକ ସିଧା ଗଲେ ମାର୍ସଙ୍ଗ ଲେଫ୍ଟ ସାଇଡ଼ ଗଲେ ଆମର ଆଣ୍ଡ ଏପଟକୁ ଆସିଲେ ଆମର ହେଉଛି ଏଇଟା କେଉଁ ଗାଁ ବୋରିକିନା ବୋରିକିନା ଏପଟ ସାଇଡ଼ ଆଉ ଚାଲନ୍ତୁ ଯିବା ତାଙ୍କ ଘର ଏଇଠୁ 500 meters ଭିତରେ ଘରେ କେହି ନାହାନ୍ତି ନା କ'ଣ ଜୁବୁଲି ଆଉ ଗୋଟେ କ'ଣ ଗଲା କ'ଣ ହଁ ତୁ ମୁହଁଟା ଟିକେ ଦେଖେଇ ଦିଏ ନା ତମେ ସେଲିବ୍ରିଟି ତ ତମେ ମେକଅପ୍ କରୁଛନ୍ତି ବ୍ଲଗ୍ରେ ଆସିବା ପାଇଁ ତମେ ପୁଣି ଆସିଲା ଲାଜ କରୁଛ ନାଇଁ ଲାଜ କରିନି କି ଖୁସି ହଁ ମୁଁ ଯାଉଛି ହେଲା ବାଏ ବାଏ ଘରକୁ ଆଜି ରହିବି ନା କ'ଣ ଏଠି କେତେ ଦିନ ବର୍ଷେ ବର୍ଷେ ମୁଁ ପାଇଁ କ'ଣ ଆଇଟମ୍ ବନେଇଛ ଛାଡ଼ ସବାଜ ହବ ଦେଖି ମୁହଁ ଦେଖି ମୁହଁଟା ଟିକେ ଏଇ ବ୍ଲାଡି ବ୍ଲାଡି କଲେ ସଜବାଜ ହବ ସଜବାଜ ବାବା ଏଇଠି ସଜବାଜ ପୋଟଳ କାଟି କାଟି ସଜବାଜ ହବ ମଣିଷ ମାନେ ମୁଣ୍ଡଟା ଟିକେ ଗାଡି ଦିଅ ତଳକୁ ମୁଁ ତ ଚାଷୀ ଏବେ ପହଞ୍ଚିଗଲି ଆଣ୍ଡ ଆକ୍ଚୁଆଲି ମୋ ଫ୍ରେଣ୍ଡର ମୋ ବେଷ୍ଟ ଫ୍ରେଣ୍ଡ ଯିଏ ତାର ଗୋଟେ ଝିଅ ହେଇଛି ତ ସେଥିପାଇଁ ମୁଁ ଆସିଛି ଆଣ୍ଡ ମୁଁ ମେଡିକାଲ ଯାଇଥିଲି ବି ବଟ୍ ମୁଁ ଭାବିଲି କି ଯେହେତୁ ଛୁଟି ନେଇଛି ତ ଭାବିଲି ଗୋଟେ ଦିନ ଯାଇକି ବୁଲିକି ପଳେଇ ଆସିବା କାହିଁକି ମୁଁ କାଲି ତାଳଚେର ବି ଯିବି ତ ମାନେ ମୋ ପାଇଁ ଟାଇମ୍ ନା ଏଇ ଭିଡ଼ିଓ ଆସିଲା ବହୁତ ଲେଟ୍ ହେବ ହାଉସ୍ ମ୍ୟାନ୍ ଅଛନ୍ତି ତ ଚାଲନ୍ତୁ ତାଙ୍କୁ ଆପଣ ଦେଖା କରୁଛି ଆଣ୍ଡ ଚାଲନ୍ତୁ ଆଉ କ'ଣ କହିବି ଆଣ୍ଡ ମୋତେ ସବୁଠୁ ଏଇ ଘରର ବେଷ୍ଟ ପାର୍ଟ ଯେଉଁଟା ଲାଗେ ସେଇଟା ହେଉଛି ଏଇ ଜାଗାଟା ମାନେ ଏଇଟା ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ମାନେ ଯେତେବେଳେ ମୁଁ ଆସେ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଅଲୱେଜ୍ ଏଇଟା ମୋର ଫେଭରେଟ୍ ପ୍ଲେସ୍ ଥିଲା ଅଛି ରହିବ ଦେଖାଉଛି ଆପଣ ଏଇଟା ହେଉଛି ସେ ପ୍ଲେସ୍ ମାନେ ଏଇଟା କ'ଣ କହିଲେ ଗୋଟେ ବାଲକୋନି ଟାଇପ୍ର ମୋତେ ମାନେ ଏଇ ଜାଗାଟା ସବୁବେଳେ ଭଲ ଲାଗେ ଏଇଟା ଏମିତି ବାଲକୋନି ଟାଇପ୍ର ହେଇଛି ଏଇଟା ହେଉଛି ରାସ୍ତା ମାନେ ବୋରିକିନା ରାସ୍ତା ଏଇଟା ମୋତେ ଭଲ ଲାଗେ ଏ ଜାଗାଟା ସବୁବେଳେ ଆଇ ଲଭ୍ ଦ ପ୍ଲେସ୍ ଠିକ୍ ବାପା ମେକଅପ୍ କିଲେ ମାରିଛ ନା କିଲେ ମେକଅପ୍ ଦେଖି ମୁଁ ହଁ ତ ଲିପଷ୍ଟିକ ଗୋଟେ ମଣିଷ ଲିପଷ୍ଟିକ ମାରିଛି ଲିପଷ୍ଟିକ ମାରି ଜାଣିନି ଭଲସେ କ'ଣ କହିବ ତମେ ତମର ଅନୁଭୂତି ଆଇଲା ଆଉ ଜଣେ ହଁ ତମେ କ'ଣ କହିବ ସେ ଖାଲି ମୁହଁ ବଢ଼ଉଛି ତାପରେ ନା ମୋତେ ଭଲ କହିବା ଦରକାର ନାହିଁ ମୁଁ ଥ୍ୟାଙ୍କ ୟୁ ତାପରେ ଆଶା କରୁଛ ମୁଁ ଆଗରୁ ଆସୁନଥିଲି ସେଇ ମଣିଷଟା ମନା କରିଛି ଆସିବା ପାଇଁ ଏଇ ମଣିଷଟା ଏଇ ପିଲାଟା ମୋତେ ଫୋନ୍ କରି କହିଲା ଆମ ଘରକୁ ଆସିବନି ଗୋଟେ ପିଲା ପୋଟଳ ଭାଜି ଆସିନି କର ରୋଷେଇ କର ପାଣି ବଡ଼ୁ ଏଇ ଚେଙ୍କା ଚେଙ୍କି ନାହିଁ ହଁ କୁହନ୍ତି ଭାଉଜ ସିନା ବଡ ବୟସ ତ ସାନ ନା ଧନ୍ୟବାଦ ଆପଣଙ୍କର ହଉ ଆସିବା ଏଥର ଆଉ ତେଲ କ'ଣ କହୁଛ ଖୁସି ମୁଁ କିଏ ହାଏ କହିଦେ ହାଏ ଖସି ପଡ଼ିବୁ ବାପ ଝିଅଙ୍କ ପ୍ରେମ ଖୁସି ହାଏ କହିଦେଲୁ ଖୁସି
ଆଚ୍ଛା ହଉ ଆଚ୍ଛା ହଉ ଟିକେ ଆଚ୍ଛା ହଉ ଏଇଠି ଦିଶିବେ ହେଲା ଝିଅର ଆସିବା ଖୁସିରେ ଏଇଟା କାହା ପାଇଁ ମାଡୁଛ ସେଇଟା ଝିଅ ପାଇଁ ମାଡୁଛି ପେଟ୍ରୋଲ ତ କେଟା ଭଲ ଦେଖାଯାଉଛି ହେଲେ ଏଇ ମଣିଷଟା ଭଲ ବନେଇଛି ନା ନାହିଁ ଜଣା ପଡ଼ିବ ଝାଳ ଆମ ପାଇଁ ସ୍ପେଶାଲ ଏମିତି ହେଇଛି ହୋଟେଲ ଷ୍ଟାଇଲରେ ଆଉ ଇଟ୍ସ ଫର୍ ମି ଓନ୍ଲି ଯିବା ଏବେ ମୁଁ ଯାଉଛି ଟିକେ ତା ସୋରୁମ୍ କୁ ଯାଉଛି ତୋର ଦେଖା କରିଦେବି ପୁଣି ଆସିବି ପୁଣି ଏଠୁ ଯିବି ଘରକୁ ଚାଲ ଯିବା ଏଇଟା ହଉଛି ଆମ ସାର୍ଙ୍କ ସୋରୁମ୍ ମାର୍କେଟ ଏଇଟା ଉପରଟା ହଉଛି ସୋରୁମ୍ ତଳଟା ହଉଛି ଆମର ମାନେ ରିଲାଏନ୍ସ ଫ୍ରେସ୍ ଟାଇପ୍ର ଆଉ ଆଗ ଏଇଟା ସୋରୁମ୍ ଥିଲା ବାଇକ୍ ସୋରୁମ୍ ଉପରଟା ଉଠିଯାଇଛି ଆଉ ସୋରୁମ୍ଟା ଆମର ଯେଉଁ କଣିଆ ରାସ୍ତା ଅଛି ସମିଲ ଛକ ରାସ୍ତା ସେଇ ରାସ୍ତାରେ ଏଇଟା ଆପଣଙ୍କୁ ସେଇ କଣିଆ ମାର୍କେଟରେ ହିଁ ପଡ଼ିବ ଏଇଟା ଆଣ୍ଡ ଉପରଟା ଆକ୍ଚୁଆଲି ହିରୋ ସୋରୁମ୍ ଆଣ୍ଡ ଏପଟ ସାଇଡ଼୍ ସର୍ଭିସିଂ ସେଣ୍ଟର ଏଠି ଗୋଟେ କ୍ୟୁଟ୍ କପ୍ ଅଛି ଏଠି କପ୍ ସେଟ୍ ସବୁ ଏଠି ଆମର ସବୁ ଯେଉଁ ଡବା ବଗେରା ଏଠି ବ୍ୟାଟ୍ ବଲ୍ ଏଠି ମିଲଟନ୍ ଆମର ଥର୍ମୋକୋଲ୍ ସବୁ ଅଛି ଏଠି ଆମର ଚାମଚ ଷ୍ଟାଣ୍ଡ ସବୁ ଅଛି ଏଠି ଚାଉଳ ଡାଲି ଉପରେ ତେଲ ଉପରେ ଷ୍ଟାଣ୍ଡ ଫ୍ୟାନ୍ ଏପଟେ ସେଇଠି ଡିନର୍ ସେଟ୍ ଏପଟେ ଏଇଟା କ'ଣ ଏଇଟା ସବୁ ମସଲା ସବୁ ଅଛି ଆଉ ଖାତ ବହି ପେନସିଲ୍ ବି ମିଳିଯିବ ଫାଇଲ୍ ବି ଅଛି ଟଏ ଅଛି ବିସ୍କୁଟ୍ ଅଛି ସବୁ ଅଛି ଏଠି ବାପାଙ୍କ ଫଟୋ ଲାଗିଛି ଏଠି ମିକ୍ସଚର୍ ଅଛି ଏଠି ଅଛି ମଟର ଏଠି ଅଛି ଚୁଡ଼ା ଭଜା ଏଠି ସବୁ ଆମର ଷ୍ଟିଲ୍ ବାସନ ଆଚ୍ଛା ଏଠି ଦେଖନ୍ତୁ ସବୁ ଷ୍ଟିଲ୍ ବାସନ ଏଠି ଏଠି ଛୋଟ ପିଲାଙ୍କ ପାଇଁ ବହି ଅଛି ବହି ନୁହଁ ତ ଚାଟ୍ ଗୁଡ଼ାକ ଅଛି ଏଠି ଏଠି ଫ୍ୟାନ୍ ଅଛି ଏଠି ଲାଇଟ୍ ଉପରେ ଏଇଟା ହେଉଛି ଆମର କ'ଣ କହିଲେ ଇଣ୍ଡକ୍ସନ୍ ପ୍ରେସର୍ କୁକର୍ ସବୁ ଅଛି ଏପଟେ ହଗ୍ଦିସ୍ ବଗେରା ସବୁ ଅଛି ଏପଟେ ସେର୍ଲାକ୍ ଲାକ୍ଟୋଜେନ୍ ବି ସବୁ ଅଛି ଏଠି ଆଣ୍ଡ ଏଠି ଅଛି ଆମର ଏଠି ୱାଇପର୍ ବି ଅଛି ୱାଇପ୍ ଅଛି ଛୋଟ ଛୁଆଙ୍କର ସୁଜ୍ ଅଛି ଏଠି ଛୋଟ ଛୁଆଙ୍କର ସବୁ ଖେଳନା ଏଠି ସବୁ ଫେସ୍ ୱାଶ୍ ଟାଇପ୍ର ସବୁ ଜିନିଷ ଆଣ୍ଡ ଏଠି ସବୁ ଏଗୁଡ଼ା କ'ଣ ଛୋଟ ଛୁଆଙ୍କର ସବୁ ଅଛି ଏଠି ଛୋଟ ଛୁଆ ସବୁ ଏଠି ପ୍ଲେଟ୍ ବଗେରା ଅଛି ଏଠି ତେଲ ତଳେ ସର୍ଫ ଏସବୁ ଅଛି ଆଉ ଆଣ୍ଡ ଯେଠି ଆପଣଙ୍କୁ ଟିକିଲି ବଗେରା ମିଳିବ ପଳେଇଲା ପଳେଇଲା ଆଉ ଗୋଟେ ଏପଟେ ମୁହଁ ମୁଡ଼ିଲାଣି ବାଏ ବାଏ କ'ଣ କହୁଛ ବାଏ ବାଏ ଜଗତସିଂହପୁର ତ ମୁଁ ଏବେ 1 hour ହବ ଆସିଗଲିଣି ସେଠୁ ଆଣ୍ଡ ଆସିଲା ବେଳେ ଆକ୍ଚୁଆଲି ମୁଁ ଭାଉଜମାନଙ୍କ ତ ଆପଣଙ୍କ ସହିତ ମିଶାଇ ପାରିନି କାହିଁକିନା ସେମାନେ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହଁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଅଭିୟସ୍ଲି ଯିଏ ଯଦି ଆପଣଙ୍କର କ୍ୟାମେରା ଆଣିବେ ତ ଅଭିୟସ୍ଲି ଆପଣ ନର୍ଭସ୍ ହେବେ ତ ସେଇ ଜିନିଷଟା ଆଣ୍ଡ ଝିଅକୁ ତ ଆପଣମାନେ ଦେଖିଲେ ଆଣ୍ଡ ଆଇ ହୋପ୍ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ମୁଁ ଟ୍ରାଏ କରିଛି ବହୁତ ଜିନିଷ କଭର୍ କରିବା ପାଇଁ ଏତିକି ପାରିଛି ଏତିକି କରିଛି କାହିଁକିନା ଯେହେତୁ ସେମାନେ ନୂଆ କ୍ୟାମେରା ଫେସ୍ କଲେ ତାଙ୍କୁ ଟିକିଏ ଟାଇମ୍ ଲାଗିବ ସେସବୁ ଜିନିଷ ପାଇଁ ଆଣ୍ଡ ରହିଲା କଥା ସୋରୁମ୍ର ତ ସେଇଟା କୌଣସି ପ୍ରମୋସନାଲ୍ ଭିଡ଼ିଓ ନୁହଁ ସେଇଟା ନର୍ମାଲ୍ ମୁଁ ମୋ ସାଇଡ଼୍ରୁ ହିଁ କରିଥିଲି
କାହିଁକିନା ଯେଉଁମାନେ ସେଇ ଏରସମା ୟା ଫିର୍ ଆମର ମାଛଗାଁ ବାଲିକୁଦା ଏପଟ ସାଇଡ଼ ଯେଉଁମାନେ ଲୋକ ରହୁଛନ୍ତି ସେମାନଙ୍କ ପାଇଁ ସେଇଟା ଟିକେ ଇଜି, କାହିଁକିନା ବହୁତ ସବୁ ଜିନିଷ ସେଠି ମିଳୁଛି ତ ସେମାନଙ୍କ ପାଇଁ ଇଜି। ତ ଚାଲନ୍ତୁ ଘରକୁ ଯିବା, କାହିଁକିନା ମୁଁ ଅଲରେଡ଼ି କଟା ପାଖାପାଖି ହେଇଗଲିଣି। ତ ଚାଲନ୍ତୁ ଯିବା ଘର। ତାପରେ ଆମେ ଘର ବନେଇଦେବି ମୋ ବାବୁ ପାଇଁ, ଟ୍ରେନ୍ ବି ବନେଇଦେବି, ଟ୍ରକ୍ ବନେଇଦେବି, ସବୁ ବନେଇଦେବି। ହଁ ଟ୍ରକ୍ ବି ବନେଇବା। ଆଉ ଗଣପତି ବାବା ନାମ ଗଣପତି ବାବା ନାମ ଦିଅଲେଖି ଦିଅ ଏଠି ଏଠି ତଳକୁ ତଳକୁ କ'ଣ କ'ଣ ଇଏ କ'ଣ ଆପଣ ଜଣେଇ ଦେଇଛି ନା କ'ଣ ଭଲରେ ଭଲରେ ଇଏ କ'ଣ ବାବୁ ଗୋଲ ଗୋଲ ଅଣ୍ଡା। ତାପରେ ତାପରେ କେମିତି ପୋଲିସ ହବୁ, ଡାଇଲଗ ମାରିବୁ ଚିଙ୍ଗମ ସାର ବାବୁ ଗୋଲ ଗୋଲ ଖେଳିକି ଖେଳିବା, ଖେଳିକି ପାଠ ପଢିବା ନା ଆମେ କୁଲରେ ବସିଲେ ପାଠ ଜମା ହବନି। ଆଇ ହୋପ୍ ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରିବା ଜମାରୁ ଭୁଲିବେନି। ଆଣ୍ଡ ମୁଁ ବିଶେଷ କିଛି ଭିଡ଼ିଓ ଏଇଥିପାଇଁ ଦେଇପାରିନି କାହିଁକିନା ଆକ୍ଚୁଆଲି ଭାଉଜ ମାନେ ଟିକେ କ୍ୟାମେରା ଫ୍ରେଣ୍ଡଲି ନୁହଁ, ସେଥିପାଇଁ ତ ଏ ଭିଡ଼ିଓକୁ ମୁଁ ଏଟେଣ୍ଡ କରୁଛି। ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ। ଆପଣମାନଙ୍କୁ ବାକି ସବୁ ବ୍ଲଗ୍ କେମିତି ଲାଗୁଛି ନିହାତିରେ କମେଣ୍ଟରେ କହିବେ। ତ ଦେଖା ହେବ ନ୍ୟୁ ଭିଡ଼ିଓ, ସେଥିପାଇଁ ଟେକ୍ କେୟାର ଆଣ୍ଡ ଷ୍ଟେ ସେଫ୍। ଥ୍ୟାଙ୍କ ୟୁ ସୋ ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଥ୍ୟାଙ୍କ ୟୁ।